ଆଜିର ପାଖାପାଖି 14 କୋଟି 32 ଲକ୍ଷ ଟଙ୍କା ବ୍ୟୟରେ ଏ ପ୍ରକଳ୍ପ ଗୁଡ଼ିକ ସବୁ ଆଜି ଶ୍ରୀ ଗଣେଶ ହେଲା। କିଛି ମାସ ପୂର୍ବରୁ ମୁଁ ଏହି ହଲ୍କୁ ଆସିଥିଲି, ଢେଙ୍କାନାଳ ନବୋଦୟ ବିଦ୍ୟାଳୟକୁ ପାଖାପାଖି 36 ବର୍ଷ ପୁରା ହୋଇଗଲାଣି। 4 ଦଶନ୍ଧି ଧରିକି ଏ ନବୋଦୟ ବିଦ୍ୟାଳୟ ଆମ ଜିଲ୍ଲାରେ ଅନେକ ବଡ଼ ବଡ଼ ବ୍ୟକ୍ତିମାନଙ୍କୁ ତିଆରି କରିଛି। ଯଦି ଏ ନବୋଦୟ ବିଦ୍ୟାଳୟର ଗୋଟିଏ ଗୁଣାତ୍ମକ ସମୀକ୍ଷା ବିଗତ 36 ବର୍ଷରେ ଆମେ ଏଇଠି ସମୀକ୍ଷା କରିବା, ଏ ବିଦ୍ୟାଳୟରେ ଏସ୍ସି ବର୍ଗର ଆଜି ପାଖାପାଖି 15.56% ଛାତ୍ର ପଢ଼ୁଛନ୍ତି। ଏ ବିଦ୍ୟାଳୟରେ ପାଖାପାଖି ଏସ୍ସି 20% ଆଦିବାସୀ ସମାଜର ପିଲାମାନେ ପାଖାପାଖି 14% ଏସ୍ସି 20 ଆଦିବାସୀ 14 ପଛୁଆ ବର୍ଗର ପିଲାମାନେ ଚଷା ଚାଷୀ ଘରର ପିଲାମାନେ ଏଇଠି ପାଖାପାଖି 50 ଭାଗ ପିଲାମାନେ ପଢ଼ୁଛନ୍ତି। ଏ ପିଲାମାନଙ୍କ ଭିତରୁ 45 ଭାଗ ଝିଅ ପାଠ ପଢ଼ୁଛନ୍ତି। ଏଇଥିରୁ ଆମ ଢେଙ୍କାନାଳ ଜିଲ୍ଲାର 91 ଭାଗ ଗ୍ରାମାଞ୍ଚଳ ପିଲା ପାଠ ପଢ଼ୁଛନ୍ତି। ଆମ ନବୋଦୟ ବିଦ୍ୟାଳୟର ବ୍ୟବସ୍ଥା ଅନୁସାରେ ଆମ ବିହାର ରାଜ୍ୟରୁ 1 ଭାରତ ଶ୍ରେଷ୍ଠ ଭାରତ ଏଇଠି ଆମର ଝିଅ, ଢେଙ୍କାନାଳର ଝିଅ, ତା ନାଁ ଆଦ୍ୟା ସାହର, ଯୋଉ ଘୋଷିକା ଥିଲା ତୋ ନାଁ କଣ? ଆଦ୍ୟାଶା। ଆଦ୍ୟାଶା ଏବେ ନବୋଦୟରେ ପାଠ ପଢୁଛି। ଇଏ ମୌକା ପାଇଲେ ଜାତୀୟ ସଂଘରେ ବି ଭଲ ଭାଷଣ ଦେଇପାରିବ। ଆମ ସ୍କୁଲରେ 20ଟି ସୁପଲର ପିଲା, ବିହାରର ସୁପଲର ପିଲା ଏଇଠି ପାଠ ପଢୁଛନ୍ତି। ମୁଁ ଥରେ ଯିବା ପୂର୍ବରୁ ସବୁ ସୁପଲର ପିଲାମାନଙ୍କୁ ଭେଟିକି ଯିବି, ସେ ଆମର ଅତିଥି, ତାଙ୍କୁ ଅଧିକା ଯତ୍ନ ନେବାର ଆବଶ୍ୟକତା ଅଛି। ଓଡ଼ିଶା ଆଉ ଆମ ଢେଙ୍କାନାଳ ସମ୍ପର୍କରେ ଭଲ ଭାବନା ନେଇକି ଗଲେ ଏଇଟା ତ ହିଁ 1 ଭାରତ ଶ୍ରେଷ୍ଠ ଭାରତର କଳ୍ପନା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।